ଆଜି 11 ଫେବୃଆରୀ, ବୁଧବାର। କିଛି ମୁଖ୍ୟ ମୁଖ୍ୟ ଖବର ଉପରେ ଆଲୋକପାତ କରିବା। ଆଜିଠୁ ବଢ଼ିବ ରାଜ୍ୟର ତାପମାତ୍ରା। ରାଜ୍ୟରେ ଗଡ଼ିଲା 250 ନୂଆ ଆମ୍ବୁଲାନ୍ସ। ଜରୁରୀକାଳୀନ ଚିକିତ୍ସା ସେବାରେ ଅଧିକ ସୁଦୃଢ଼ କରିବା ପାଇଁ ସରକାରଙ୍କ ଘୋଷଣା। କାଲି 12 ତାରିଖ ଧର୍ମଘଟକୁ ବାମପନ୍ଥୀ ଦଳଙ୍କ ସମର୍ଥନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ ବନ୍ଦ ହେବ ପାଳନ। ପୁରୀ ଶ୍ରୀମନ୍ଦିରରେ ଆଜି ବନକ ଲାଗି ନୀତି। ସନ୍ଧ୍ୟା 6ରୁ ରାତି 10 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ବିଶ୍ୱକପରେ ଆମେରିକାକୁ 32 ରନରେ ହରାଇଲା ପାକିସ୍ତାନ। ନାମିବିଆକୁ 7 ୱିକେଟରେ ପରାସ୍ତ କଲା ନେଦରଲ୍ୟାଣ୍ଡସ। କଲମ୍ବୋରେ ପାକିସ୍ତାନ ଟିମ୍ ସହ ଭାରତୀୟ ଖେଳାଳି ହାତ ମିଶାଇବେ ବୋଲି ପାକିସ୍ତାନର ଦାବିକୁ ମାନିଲା ଆଇସିସି। ନିର୍ବାଚନ 3 ଦିନ ପୂର୍ବରୁ ବାଂଲାଦେଶରେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା। ଏମିତି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଭୁବନେଶ୍ୱର, ଟାଟା ଟିଏସ୍ଏଫ୍ ପକ୍ଷରୁ 294 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେଉଛି। ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ, ସୁରକ୍ଷା ବଢ଼ାଇଲା ମୁମ୍ବାଇ ପୋଲିସ। ନିୟମ କୋହଳ କଲା ରିଜର୍ଭ ବ୍ୟାଙ୍କ, ବିନା ବନ୍ଧକରେ ଏମ୍ଏସ୍ଏମ୍ଇଙ୍କୁ ମିଳିବ 20 ଲକ୍ଷ ପର୍ଯ୍ୟନ୍ତ ଋଣ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବିରୋଧୀ କଂଗ୍ରେସ ସହିତ 118 ସାଂସଦଙ୍କ ଦସ୍ତଖତ।